2026 मसीहा हॉलीवुड इंडस्ट्री ପାଇଁ ଏକ ବହୁତ ବଡ଼ ବର୍ଷ ହେବାକୁ ଯାଉଛି କାହିଁକି ନା ଏଥର ରଜରେ ହଲିଉଡର ସୁପରଷ୍ଟାର ମାନେ ନିଜର ବହୁ ପ୍ରତୀକ୍ଷିତ ସିନେମା ସହିତ ପରଦାକୁ ଫେରୁଛନ୍ତି। ଏଥର ରଜରେ ଏକା ସାଙ୍ଗରେ ରିଲିଜ୍ ହେବାକୁ ଯାଉଛି 4ଟି ବିଗ୍ ବଜେଟ୍ ହଲିଉଡ ମୁଭି। ଗୋଟିଏ ହେଉଛି ଅନୁଭବ ମହାନ୍ତିଙ୍କ ଛକି ସୁନ ମୁଭି, ସେକେଣ୍ଡରେ ସିଦ୍ଧାନ୍ତ ମହାପାତ୍ରଙ୍କ ଦ ମିଲେଟ୍ ଡାଏରୀ ମୁଭି, ଅମ୍ଳାନ ଦାସଙ୍କ ଅଭିନୀତ ଶିକାର ମୁଭି ଓ ଅର୍ଦ୍ଧେନ୍ଦୁଙ୍କ ଡାଏରୀ ମୁଭି। ଏ ସମସ୍ତ ମୁଭି ଜୁନ୍ 12ରେ ରିଲିଜ୍ ହେବ। ବହୁତ ଦିନ ପରେ ଅନୁଭବ ମହାନ୍ତି ଏକ ଭିନ୍ନ ଧରଣର କାହାଣୀକୁ ନେଇ ଆସୁଛନ୍ତି। ଟିଚର ଓ ପୋଷ୍ଟର ଦେଖିଲେ ଜଣାପଡ଼ୁଛି ଯେ ଏହା ଏକ ସସ୍ପେନ୍ସ ଓ ଥ୍ରିଲର ଭରପୁର ମୁଭି। ଅନୁଭବଙ୍କ ଫ୍ୟାନ୍ ମାନେ ଏ ମୁଭିକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଏ ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଲେଟ୍ ଡାଏରୀ ଏକ ଭିନ୍ନ ସ୍ୱାଦର କାହାଣୀକୁ ନେଇ ଆସୁଛି। ଏଥିରେ ସାମାଜିକ ବାର୍ତ୍ତା ସହ ଭାବନା ଓ ପାରିବାରିକ କାହାଣୀର ମିଶ୍ରଣ ଦେଖିବାକୁ ମିଳିବ। ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଉପରେ ଦର୍ଶକଙ୍କର ସବୁବେଳେ ବିଶ୍ୱାସ ରହିଛି। ତେଣୁ ଏ ମୁଭି ମଧ୍ୟ ରଜ ରେସ୍ରେ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦିତା କରିବ। ବର୍ତ୍ତମାନ ସମୟରେ ଯୁବ ଦର୍ଶକଙ୍କ ମଧ୍ୟରେ ଅମ୍ଳାନ ଦାସଙ୍କ ଲୋକପ୍ରିୟତା ବହୁତ ଅଧିକ। ଶିକାର ମୁଭିର ନାମ ଶୁଣିଲେ ହିଁ ଆକ୍ସନ୍ ଓ ଥ୍ରିଲରର ଫିଲ୍ ହେଉଛି। ରଜରେ ଅମ୍ଳାନଙ୍କ ଲୁକ୍ ଓ ଡାୟଲଗ୍ ହଲିଉଡ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ। ଯୁବ ଦର୍ଶକଙ୍କ ସମର୍ଥନ ଯଦି ଏହି ଫିଲ୍ମକୁ ମିଳେ ତାହେଲେ ବକ୍ସ ଅଫିସରେ ବଡ଼ ରେକର୍ଡ ସୃଷ୍ଟି କରିବ ଏ ଶିକାର ମୁଭି। ଅନ୍ୟପଟେ ଅର୍ଦ୍ଧେନ୍ଦୁଙ୍କ ଡାଏରୀ ମୁଭି ମଧ୍ୟ ଚର୍ଚ୍ଚାରେ ରହିଛି। ଫିଲ୍ମର ନାମ ଓ ପ୍ରମୋସନରୁ ଜଣାପଡ଼ୁଛି ଯେ ଏଥିରେ ରହିଛି ପ୍ରେମ ଭାବନା ଓ ସସ୍ପେନ୍ସର ଏକ ନୂଆ କାହାଣୀ ଯାହା ହଲିଉଡ ଫ୍ୟାନ୍କୁ ପସନ୍ଦ ଆସିବ। ଏ 4ଟି ମୁଭିର ସଫଳତା ହଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଶକ୍ତିଶାଳୀ କରିପାରିବ। ଆପଣ କେଉଁ ମୁଭିଟି ପ୍ରଥମେ ଦେଖିବାକୁ ଉତ୍ସାହିତ ଅଛନ୍ତି ଆମକୁ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।